ଟପ୍ରେ ପହଞ୍ଚିବାଟା ବହୁତ ସହଜ, ବଟ୍ ସେଇଠି ତିଷ୍ଠିକି ରହିବାଟା ବହୁତ କଷ୍ଟ। ଆଉ ମୁଁ ଯେଉଁଟା ମୁଁ ରିଏଲାଇଜ୍ କରିଛି, ମେ ବି ମୁଁ ବି ଧର କାଲି ଗୋଟେ ଭୁଲ କରିଦେବି, ଗୋଟେ ସେକେଣ୍ଡରେ ଗୋଟେ ରାତିରେ ତଳକୁ ଖସିକି ପଳାଇବେ, କିନ୍ତୁ ଆପଣ ଟପ୍କୁ ପହଞ୍ଚିଯିବେ। କିନ୍ତୁ ଟପ୍ରେ ପହଞ୍ଚିଲା ପରେ ତିଷ୍ଠିକି ରହିବାର ଯଦି ଶକ୍ତି ଅଛି ତାହେଲେ ତିଷ୍ଠି ପାରିବେ, ନହେଲେ ପାରିବେନି। ତ ସମସ୍ତଙ୍କୁ କହିବି ଯେ ଆପଣ ଟପ୍କୁ ପହଞ୍ଚନ୍ତୁ, ତାପରେ ବି ସେମିତି ରୁହନ୍ତୁ କି ଆପଣ ତିଷ୍ଠିକି ରୁହନ୍ତୁ। ସେକେଣ୍ଡ ଜିନିଷ ହେଲା, ଆଉ କିଛି ଜିନିଷ ଏଇନା, ଯେମିତି ମୁଁ ଆଜି ବହୁତ ସାରା ୟୁଟ୍ୟୁବରମାନଙ୍କୁ, ନା ସରି, ଏଇ ମିଡ଼ିଆ ଭାଇମାନେ ବି ଆସିଥିଲେ, ତ ମୁଁ ମନା କଲି, କହିଲି ନା ମୋର ଟିକେ ବାଇଟ୍ ଦେବିନି, ମୁଁ ୟୁଟ୍ୟୁବରେ କହିଦେଇଛି। ତ ସେମାନେ କହିଲେ ଭୁବନେଶ୍ୱରରୁ ଆମେ ଆସିଛୁ ଭାଇ, ଟିକେ ହେଲ୍ପ ଇଏ କର। ମୁଁ ତ ଦେଖିଲି ବର୍ଷା ହେଉଛି, ଏତେ ମୁଁ ବାଇଟ୍ ଦେଲି, କିନ୍ତୁ ମୁଁ ମନା କରୁଛି ଯେ ଏଇନା ମୁଁ ବାଇଟ୍ ଦେବିନି। ଦେଲେ ବି ଯେଉଁ ୟୁଟ୍ୟୁବ ଯେଉଁ ମିଡ଼ିଆବାଲା ଅଛନ୍ତି, 2 ମିନିଟ୍ରୁ 3 ମିନିଟ୍ ଭାଇ ଲଙ୍ଗ୍ ଇଏ ଦେବିନି, କାହିଁକି ନା ଆପଣମାନେ ଯେତେ ସାରା ସେଲିବ୍ରିଟି ବି ଅଛନ୍ତି, ଆମ ଠାରୁ ବଡ଼ ହୁଅନ୍ତୁ ଛୋଟ ହୁଅନ୍ତୁ ୟୁଟ୍ୟୁବର ହୁଅନ୍ତୁ, କିଛି ଜିନିଷ ଲୋକ କୁହନ୍ତୁ ନା, ତା ଭିତରେ ଇଗୋ ପଳେଇ ଆସିଛି, ଆଟିଟ୍ୟୁଡ଼୍ ହେଇଗଲା, ଏମିତି ଆପଣଙ୍କୁ ଲୋକ କହିବେ। କିନ୍ତୁ ମୁଁ ଜାଣିବା ଭିତରେ ଆପଣଙ୍କ ଭିତରେ ସେତିକି ଆଟିଟ୍ୟୁଡ଼୍ ବି ରହିବା ଦରକାର ନିଜ ସେଫ୍ଟି ପାଇଁ। ଲାଇକ୍ ସପୋର୍ଟ କରନ୍ତୁ ସମସ୍ତଙ୍କୁ, କିଛି ଲୋକ ଆପଣଙ୍କର ଖରାପ ପାଇଁ ବି, ଖରାପ ଉଦ୍ଦେଶ୍ୟରେ ଆପଣଙ୍କୁ ୟୁଜ୍ କରିବେ, ତ ସେଠି ଆପଣ ଇଗୋ ଦେଖାନ୍ତୁ ୟା ଆଟିଟ୍ୟୁଡ଼୍ ଦେଖାନ୍ତୁ ୟା କିଛି ବି କରନ୍ତୁ, କିନ୍ତୁ ନିଜ ସେଫ୍ଟି ପାଇଁ କିଛି ଜିନିଷ ଗୁଡ଼ା ଆପଣଙ୍କୁ, ନିଜ ସେଫ୍ଟି ପାଇଁ କିଛି ଜିନିଷ ଗୁଡ଼ା ଆପଣଙ୍କୁ ହେଲ୍ପ କରେ, କିଛିଟା ମାନେ ଯେଉଁ ଆଟିଟ୍ୟୁଡ଼୍ କୁହନ୍ତୁ, ଲୋକ କହିବେ ଆଟିଟ୍ୟୁଡ଼୍ କୁହନ୍ତୁ, କିଛି ଜିନିଷ ଆପଣଙ୍କୁ ହେଲ୍ପ କରିବ, ସେଟା ନିଜ ସେଫ୍ଟି ପାଇଁ ବି ଆଟିଟ୍ୟୁଡ଼୍ ଟିକେ ରହିବା ଦରକାର। ତ ସେମିତି ନାହିଁ ଯେ ଏତେ ଡାଉନ୍ ଟୁ ଅର୍ଥ ହେଇଯାଆନ୍ତୁ କି ଆପଣ ନିଜ ଇଜ୍ଜତଟାକୁ ଭୁଲି ଯାଆନ୍ତୁ କି ମୋର ଯାହା ହେଉଛି ହଉ, ପୁରା ଏକଦମ ମୋତେ ଲୋକ ଗାଳି ଦିଅନ୍ତୁ, କିନ୍ତୁ ତା ଜୀବନ ଉନ୍ନତି ହେଉ, କିନ୍ତୁ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଟିକେ ଇଗ୍ନୋର କରତେ ହୁଏ ଲୋକମାନଙ୍କୁ, ସେଇଟା ଆଜି ବୁଝିପାରିଲି। ତ କେହି ଖରାପ ଭାବନି, କିନ୍ତୁ ସତ କଥା, ଟପ୍ରେ ପହଞ୍ଚିବାଟା ବହୁତ ସହଜ, ବଟ୍ ସେଇଠି ତିଷ୍ଠିକି ରହିବାଟା ବହୁତ କଷ୍ଟ। ଆଉ ମୁଁ ଯେଉଁଟା ମୁଁ ରିଏଲାଇଜ୍ କରିଛି, ମେ ବି ମୁଁ ବି ଧର କାଲି ଗୋଟେ ଭୁଲ କରିଦେବି, ଗୋଟେ ସେକେଣ୍ଡରେ ଗୋଟେ ରାତିରେ ତଳକୁ ଖସିକି ପଳାଇବେ, କିନ୍ତୁ ଆପଣ ଟପ୍କୁ ପହଞ୍ଚିଯିବେ। କିନ୍ତୁ ଟପ୍ରେ ପହଞ୍ଚିଲା ପରେ ତିଷ୍ଠିକି ରହିବାର ଯଦି ଶକ୍ତି ଅଛି ତାହେଲେ ତିଷ୍ଠି ପାରିବେ, ନହେଲେ ପାରିବେନି। ତ ସମସ୍ତଙ୍କୁ କହିବି ଯେ ଆପଣ ଟପ୍କୁ ପହଞ୍ଚନ୍ତୁ, ତାପରେ ବି ସେମିତି ରୁହନ୍ତୁ କି ଆପଣ ତିଷ୍ଠିକି ରୁହନ୍ତୁ। ସେକେଣ୍ଡ ଜିନିଷ ହେଲା, ଆଉ କିଛି ଜିନିଷ ଏଇନା, ଯେମିତି ମୁଁ ଆଜି ବହୁତ ସାରା ୟୁଟ୍ୟୁବରମାନଙ୍କୁ, ନା ସରି, ଏଇ ମିଡ଼ିଆ ଭାଇମାନେ ବି ଆସିଥିଲେ, ତ ମୁଁ ମନା କଲି, କହିଲି ନା ମୋର ଟିକେ ବାଇଟ୍ ଦେବିନି, ମୁଁ ୟୁଟ୍ୟୁବରେ କହିଦେଇଛି। ତ ସେମାନେ କହିଲେ ଭୁବନେଶ୍ୱରରୁ ଆମେ ଆସିଛୁ ଭାଇ, ଟିକେ ହେଲ୍ପ ଇଏ କର। ମୁଁ ତ ଦେଖିଲି ବର୍ଷା ହେଉଛି, ଏତେ ମୁଁ ବାଇଟ୍ ଦେଲି, କିନ୍ତୁ ମୁଁ ମନା କରୁଛି ଯେ ଏଇନା ମୁଁ ବାଇଟ୍ ଦେବିନି। ଦେଲେ ବି ଯେଉଁ ୟୁଟ୍ୟୁବ ଯେଉଁ ମିଡ଼ିଆବାଲା ଅଛନ୍ତି, 2 ମିନିଟ୍ରୁ 3 ମିନିଟ୍ ଭାଇ ଲଙ୍ଗ୍ ଇଏ ଦେବିନି, କାହିଁକି ନା ଆପଣମାନେ ଯେତେ ସାରା ସେଲିବ୍ରିଟି ବି ଅଛନ୍ତି, ଆମ ଠାରୁ ବଡ଼ ହୁଅନ୍ତୁ ଛୋଟ ହୁଅନ୍ତୁ ୟୁଟ୍ୟୁବର ହୁଅନ୍ତୁ, କିଛି ଜିନିଷ ଲୋକ କୁହନ୍ତୁ ନା, ତା ଭିତରେ ଇଗୋ ପଳେଇ ଆସିଛି, ଆଟିଟ୍ୟୁଡ଼୍ ହେଇଗଲା, ଏମିତି ଆପଣଙ୍କୁ ଲୋକ କହିବେ। କିନ୍ତୁ ମୁଁ ଜାଣିବା ଭିତରେ ଆପଣଙ୍କ ଭିତରେ ସେତିକି ଆଟିଟ୍ୟୁଡ଼୍ ବି ରହିବା ଦରକାର ନିଜ ସେଫ୍ଟି ପାଇଁ। ଲାଇକ୍ ସପୋର୍ଟ କରନ୍ତୁ ସମସ୍ତଙ୍କୁ, କିଛି ଲୋକ ଆପଣଙ୍କର ଖରାପ ପାଇଁ ବି, ଖରାପ ଉଦ୍ଦେଶ୍ୟରେ ଆପଣଙ୍କୁ ୟୁଜ୍ କରିବେ, ତ ସେଠି ଆପଣ ଇଗୋ ଦେଖାନ୍ତୁ ୟା ଆଟିଟ୍ୟୁଡ଼୍ ଦେଖାନ୍ତୁ ୟା କିଛି ବି କରନ୍ତୁ, କିନ୍ତୁ ନିଜ ସେଫ୍ଟି ପାଇଁ କିଛି ଜିନିଷ ଗୁଡ଼ା ଆପଣଙ୍କୁ, ନିଜ ସେଫ୍ଟି ପାଇଁ କିଛି ଜିନିଷ ଗୁଡ଼ା ଆପଣଙ୍କୁ ହେଲ୍ପ କରେ, କିଛିଟା ମାନେ ଯେଉଁ ଆଟିଟ୍ୟୁଡ଼୍ କୁହନ୍ତୁ, ଲୋକ କହିବେ ଆଟିଟ୍ୟୁଡ଼୍ କୁହନ୍ତୁ, କିଛି ଜିନିଷ ଆପଣଙ୍କୁ ହେଲ୍ପ କରିବ, ସେଟା ନିଜ ସେଫ୍ଟି ପାଇଁ ବି ଆଟିଟ୍ୟୁଡ଼୍ ଟିକେ ରହିବା ଦରକାର। ତ ସେମିତି ନାହିଁ ଯେ ଏତେ ଡାଉନ୍ ଟୁ ଅର୍ଥ ହେଇଯାଆନ୍ତୁ କି ଆପଣ ନିଜ ଇଜ୍ଜତଟାକୁ ଭୁଲି ଯାଆନ୍ତୁ କି ମୋର ଯାହା ହେଉଛି ହଉ, ପୁରା ଏକଦମ ମୋତେ ଲୋକ ଗାଳି ଦିଅନ୍ତୁ, କିନ୍ତୁ ତା ଜୀବନ ଉନ୍ନତି ହେଉ, କିନ୍ତୁ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଟିକେ ଇଗ୍ନୋର କରତେ ହୁଏ ଲୋକମାନଙ୍କୁ, ସେଇଟା ଆଜି ବୁଝିପାରିଲି। ତ କେହି ଖରାପ ଭାବନି, କିନ୍ତୁ ସତ କଥା। ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।